ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶବ୍ଦଭେଦୀ ଶଙ୍କର ଉପସ୍ଥାପନାରେ। ମୁଁ ଶଙ୍କର ଓମସର। ଦର୍ଶକ ବନ୍ଧୁ, ଅରବିନ୍ଦ ମହାପାତ୍ର, ଯାହାଙ୍କୁ ଏଇ କିଛି ଦିନ ତଳେ ବିଜେଡ଼ିରୁ ନିଲମ୍ବନ କରାଯାଇଛି। କରିଛନ୍ତି କିଏ? ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। କିନ୍ତୁ ସିଗ୍ନେଚର କିଛି ଅଲଗା କହୁଥିଲା। ଇଏ ସିଗ୍ନେଚର କାହାର? ଏପର୍ଯ୍ୟନ୍ତ ଯେଉଁ ନିଲମ୍ବନ ପ୍ରକ୍ରିୟାରେ ବା ଯେଉଁ ପାର୍ଟିର ଯେଉଁ କାର୍ଡ଼ରେ ବା କାଗଜରେ ଯିଏ ଦସ୍ତଖତ କରିଥିଲେ, ପାର୍ଟିର ପ୍ୟାଡ଼ରେ ଯିଏ ଦସ୍ତଖତ କରିଥିଲେ, ସେ ଦସ୍ତଖତଟା ଆକ୍ଚୁଆଲି କାହାର ଏପର୍ଯ୍ୟନ୍ତ ଜଣାପଡ଼ିଲାନି କି ବୁଝା ହେଲାନି। ଯାହାର ହଉ, ନିଲମ୍ବନ ହେଇସାରିଛନ୍ତି। କିନ୍ତୁ ଇଏ ଗୋଟେ ଏମିତି ପ୍ରକାର ନିଲମ୍ବନ, ଯେଉଁ ନିଲମ୍ବନରେ ନିଲମ୍ବିତ ହୋଇଥିବା ଲୋକ ହାଇଲାଇଟ୍ ହେଇଗଲା। ସମବେଦନା ମାତ୍ରାଧିକ ମାତ୍ରାରେ ଆଇଲା। ଏପରିକି ବିଜେଡ଼ିର ବରିଷ୍ଠ ନେତାମାନେ ନିଜ ନିଜ ଭିତରେ ଚର୍ଚ୍ଚା ଆଲୋଚନା କଲେ, ୟାଙ୍କୁ କାଢ଼ିବାର କ'ଣ ଆବଶ୍ୟକତା ଥିଲା? ଯେଉଁ କ୍ରସ୍ ଭୋଟିଂର ଆଶଙ୍କା କରିକିରି ନବୀନ ବାବୁ ତାଙ୍କୁ କାଢ଼ି ଦେଲେ ଏବଂ କାଢ଼ିଦେଲା ପରେ ଯେଉଁ କ୍ଷତି ହେଲା, ଲୋକଙ୍କର ଯେଉଁ ଆକ୍ରୋଶରୁ ବଞ୍ଚିବା ପାଇଁ ଯେଉଁ ପ୍ରକାର ମାନେ ଗୋଟେ ମେକଅପ୍ କରିବା ପାଇଁ ଚେଷ୍ଟା କରାଗଲା ଯେ ସିଏ ଦୁର୍ନୀତିଗ୍ରସ୍ତ ଥିଲେ, ସିଏ ପାର୍ଟିକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଥିଲେ, ପାର୍ଟିକୁ ହାଇଜାକ୍ କରିଦେଉଥିଲେ, ଶଙ୍ଖକୁ ଗିଳିବାକୁ ଚେଷ୍ଟା କରୁଥିଲେ, ଏମିତି ବହୁତ ପ୍ରକାର କଥାବାର୍ତ୍ତା ଚାଲିଲା। ସେ ସିନା ଲୋକ ଦେଖାଣିଆ ବା ମିଡ଼ିଆ ସାମ୍ନାରେ ଏସବୁ ଜିନିଷ ଚାଲିଲା, କିନ୍ତୁ ଭିତରେ ଭିତରେ ଯେଉଁ ଘାଟା ହେଲା, ଯେଉଁ ଜଖମଟା ହେଲା, ସେ ଆଜି ପର୍ଯ୍ୟନ୍ତ ତା ଦେହରେ ଆଇଡେକ୍ସ ଆଉ ମୁଭ୍ ମାରି ଚାଲିଛନ୍ତି। ୟାଙ୍କୁ ପାର୍ଟିରୁ କଢ଼ାଯାଇଛି, ୟାଙ୍କର ସଭ୍ୟପଦ ତ ରଦ୍ଦ ହେଇନି। ଇଏ 2029 ପର୍ଯ୍ୟନ୍ତ ଅରବିନ୍ଦ ମହାପାତ୍ର ଏମଏଲଏ ରହିବେ। ଏ ପ୍ରସଙ୍ଗରେ ଟିକେ ଗୋଟେ ପୁରାଣ କାହାଣୀ ମୋର ମନେ ପଡ଼ୁଛି। ପବନପୁତ୍ର ହନୁମାନ ସୂର୍ଯ୍ୟଙ୍କୁ ଗିଳିବାକୁ ଯେତେବେଳେ ଚେଷ୍ଟା କରୁଥିଲା ବା ଯାଉଥିଲା, ସେତେବେଳେ ଇନ୍ଦ୍ର ତାଙ୍କ ଉପରେ ବଜ୍ର ପ୍ରହାର କରିଥିଲେ। ବଜ୍ର ପ୍ରହାର କରିକି ଇନ୍ଦ୍ର ଭାବିଥିଲେ, ହନୁମାନଙ୍କର ଶକ୍ତି ମୁଁ ସାରିଦେବି। କିନ୍ତୁ ବଜ୍ର ପ୍ରହାର ପରେ ହନୁମାନଙ୍କୁ ସମଗ୍ର ଆଉ ବାକି ଯେତିକି ଦେବତା ଥିଲେ, ସମସ୍ତେ ନିଜ ନିଜର ଶକ୍ତି ଦେଇକି ବଳଶାଳୀ କରିଦେଲେ। ବଳଶାଳୀ କରିସାରିଲା ପରେ ଇନ୍ଦ୍ର ଭାବିଥିଲେ ହନୁମାନ ଶକ୍ତି ହରା ହେଇଯିବେ, ଡିସମିସ୍ ହେଇଯିବେ, ଆଉ ସେ ଉଠି ପାରିବେନି। କିନ୍ତୁ ଇନ୍ଦ୍ରଙ୍କର ବଜ୍ରମାଡ଼ ଯୋଗୁଁ ହନୁମାନ ଆହୁରି ଶକ୍ତିଶାଳୀ ହେଇଗଲେ ଏବଂ ବଜ୍ରମାଡ଼ କରିଥିବା ଇନ୍ଦ୍ରଙ୍କୁ ମଧ୍ୟ ଦେବତାମାନେ ଭର୍ତ୍ସନା କରିଥିଲେ ବା ତିରସ୍କାର କରିଥିଲେ, କାହିଁକି ତମେ ବଜ୍ରମାଡ଼ କଲ? ବର୍ତ୍ତମାନ ବିଜେଡି ରାଜନୀତିରେ ବା ଓଡ଼ିଶା ରାଜନୀତିରେ ଅରବିନ୍ଦ ମହାପାତ୍ରଙ୍କ କ୍ଷେତ୍ରରେ ସମାନ ଅବସ୍ଥା। ସମାନ ଅବସ୍ଥା କେମିତି ନା, ନବୀନ ବାବୁ ବଜ୍ରମାଡ଼ କରିଦେଲେ। ନବୀନ ବାବୁ ଭାବିଲେ ଅରବିନ୍ଦ ମହାପାତ୍ରଙ୍କର ଶକ୍ତି ଏଇଠି ସରିଲା, ଆଉ ଆଗକୁ ଇଏ ବଢ଼ିପାରିବେ ନାହିଁ। କିନ୍ତୁ ଯେତିକି ମାତ୍ରାରେ ସିମ୍ପାଥି ତାଙ୍କ ଆଡ଼କୁ ଆସିଲା, ଇଏ ପ୍ରଥମ ନିଲମ୍ବିତ ନେତା ଯାହାଙ୍କ ପାଇଁ ତାଙ୍କ ଅଞ୍ଚଳରୁ ଲୋକ ଆସିକିରି ନବୀନ ବାବୁ ନବୀନ ନିବାସରେ ପଶିକି ପଚାରିଲେ, କାହିଁକି ତାଙ୍କୁ କାଢ଼ିଲ, କ'ଣ ସେ କରିଥିଲେ, କୈଫତ ଦିଅନ୍ତୁ। ଏବଂ ତା ସହିତ ଅରବିନ୍ଦ ମହାପାତ୍ର ଯେଉଁ ପ୍ରକାର ମିଡ଼ିଆରେ ଶାଣିତ ସ୍ୱରରେ କହୁଛନ୍ତି, ଯେଉଁ ପ୍ରକାର ଶବ୍ଦ ବାଣ ପ୍ରୟୋଗ କରୁଛନ୍ତି, କାହିଁକି କାଢ଼ିଲ ତାର କାରଣଟା ତ ଦିଅ, ଏକ୍ଜାକ୍ଟ କାରଣଟା ଦିଅ। ନିରୁତ୍ତର ଅଛି ବିଜେଡି ଶିବିର ବା ଶଙ୍ଖାଧିପତି। ଫୁଟାଣି ବହୁତ ମାରିପାରେ, କିନ୍ତୁ ଅରବିନ୍ଦ ମହାପାତ୍ର ପୁରା ଡ୍ୟାମେଜ୍ କରିକି ଛାଡ଼ିଦେଲେ ଏବଂ ଆହୁରି ଶକ୍ତିଶାଳୀ ହେଇଗଲେ। ତାଙ୍କୁ ଶକ୍ତିଶାଳୀ କରେଇଲା ଏଇ ଯେଉଁ ସିମ୍ପାଥି, ସମବେଦନା। ଆପଣମାନେ ଜାଣିଥିବେ, ଓଡ଼ିଶାର ଲୋକ ପାଣି ଭଳିଆ, ଜଲ୍ଦି ଥଣ୍ଡା ହେବେନି କି ଜଲ୍ଦି ଗରମ ହେବେନି। ଟାଇମ୍ ଲାଗିବ। 100 ଡିଗ୍ରୀ ସେଲସିୟସ୍ ଟାଇମ୍ ଲାଗେ ଆଉ 0 ଡିଗ୍ରୀ ସେଲସିୟସ୍ ଲାଗେ ଥଣ୍ଡା ହେବା ପାଇଁ ବା ବରଫ ହେବା ପାଇଁ। ଏତେ ଶୀଘ୍ର କାହାକୁ ଛାଡ଼ନ୍ତିନି। ତେଣୁ ନବୀନ ବାବୁ ନିଜେ ନିଜ ଗୋଡ଼ରେ କୁରାଢ଼ି ମାରିଦେଲେ କିମ୍ବା କିଏ ଗୋଟେ କୁରାଢ଼ି ମରା କରେଇଦେଲା। ନବୀନଙ୍କ ତାରିଫ ଠିକ୍ ଅଛି, କିନ୍ତୁ ପାଣ୍ଡିଆନଙ୍କର ତିରସ୍କାର ହିଁ ନିଲମ୍ବନର କାରଣ। ଯେଉଁ ପ୍ରକାର ଚର୍ଚ୍ଚା ଚାଲିଛି, ତାକୁ ଲୁଚେଇବା ପାଇଁ କହୁଛନ୍ତି କ'ଣ ନା ଇଏ କ୍ରସ୍ ଭୋଟିଂ କରିଥାନ୍ତେ, ଶଙ୍ଖକୁ ଗିଳିଥାନ୍ତେ। ବିଜୟ ବାବୁଙ୍କ ପୁଅ ଅରବିନ୍ଦ, ପବନ ପୁତ୍ର ହନୁମାନ, ତାଙ୍କ ଉପରେ ବଜ୍ରଘାତ କଲେ। ତାଙ୍କ ଉପରେ ବଜ୍ରାଘାତ କଲେ ନବୀନ ବାବୁ। ଭାବିଥିଲେ ଇଏ ଏଇଠି ସଫା ହେଇଯିବ, ନୂଆ ନୂଆ ବିଧାୟକ, କିନ୍ତୁ ଏତେ ମାତ୍ରାରେ ସିମ୍ପାଥି ମିଳିଲା, ଏତେ ମାତ୍ରାରେ ମିଡ଼ିଆ ହାଇପ୍ କଲା, ଯାହାଫଳରେ ନବୀନ ବାବୁ ତଥା ବିଜେଡ଼ି ଅକଳରେ ପଡ଼ିଯାଇଛନ୍ତି। ଏବଂ ଆଉ ଗୋଟେ କଥା ହେଇଛି କ'ଣ ନା ନବୀନ ବାବୁ ବଜ୍ରାଘାତ କଲେ, ନିଲମ୍ବନ କଲେ ଅରବିନ୍ଦ ମହାପାତ୍ରଙ୍କ ଉପରେ, କିନ୍ତୁ ଲୋକ ଅଧିକା ଦୋଷ ଦେଉଛନ୍ତି ଅତନୁ ସବ୍ୟସାଚୀ ନାୟକଙ୍କୁ। ଅତନୁ ହିଁ ଭିଲିଆନ ହେଇଗଲେ। ଅରବିନ୍ଦ ମହାପାତ୍ରଙ୍କର ଟିଆରପି ବଢ଼ିଲା, ଅତନୁଙ୍କର ଟିଆରପି ଆହୁରି ଡାଉନ୍ ହେଇଗଲା। ସମସ୍ତେ କେନ୍ଦ୍ରାପଡ଼ାବାସୀ ତଥା ଓଡ଼ିଶାର ଯେତିକି ପଲିଟିକ୍ସରେ ରୁଚି ରଖୁଥିବା ଲୋକ, ଗୋଟାଏ କଥା ତାଙ୍କ ମୁଣ୍ଡ ଭିତରେ ପଶିଲା ଯେ ଏଇ ଅତନୁ ସବ୍ୟସାଚୀ ହିଁ କାଢ଼ିଛନ୍ତି ଅରବିନ୍ଦ ମହାପାତ୍ର। ମାଡ଼ ଦେଲେ ନବୀନ, ଭିଲିଆନ ହେଲେ ଅତନୁ, ଫାଇଦାର ରହିଲା ହିରୋ। ଚିନ୍ତା କରନ୍ତୁ, ଆଗକୁ ରାଜ୍ୟସଭା ନିର୍ବାଚନ, ତା ପୂର୍ବରୁ ଏଇ ଯେଉଁ କ୍ରସ୍ ଭୋଟିଂ ଆଶଙ୍କାରେ, ଯେମିତି ସୂର୍ଯ୍ୟଙ୍କୁ ଗିଳିଦେବା ଆଶଙ୍କାରେ ଇନ୍ଦ୍ରଦେବ ବଜ୍ରାଘାତ କରିଥିଲେ, ସେମିତି କ୍ରସ୍ ଭୋଟିଂ ଆଶଙ୍କାରେ ଇଏ ଯେଉଁ ବଜ୍ରାଘାତ କଲେ ଏବଂ ତା ସହିତ ନବୀନ ବାବୁଙ୍କ ଇଣ୍ଟେନସନ୍ ଥିଲା ଆଉ ଯେଉଁମାନେ ଟିକେ ଅସନ୍ତୁଷ୍ଟ ଅଛନ୍ତି, ମଝିରେ ମଝିରେ କୁଟା ଖିଏ କିମ୍ବା ପେଟ୍ରୋଲ ଟିକେ ଢାଳି ଦେଇକି ନିଆଁ ଲଗେଇ ଦେଉଛନ୍ତି ବିଜେଡ଼ିରେ, ସେମାନେ ଟିକେ ସାଇଜ୍ ହେବେ, କାରଣ ଜଣକୁ କାଢ଼ିଦେଲେ ସାଇଜ୍ ହେବେ। କିନ୍ତୁ ପରିସ୍ଥିତି କିଛି ଆଉ ସେମିତି ଜଣା ହେଉନି। ଏ ପରିସ୍ଥିତି ପୁରା ଡିଫରେନ୍ସ। ତେଣୁ ଲାଭରେ ଅରବିନ୍ଦ, ଘାଟାରେ ନବୀନ। ସବୁଯାକ ନିଲମ୍ବନ ୟା ପୂର୍ବରୁ ହେଇଛି, ଯେଉଁଥିରେ ନିଲମ୍ବିତ ନେତା ଚୁପଚାପ ଘରେ ବସି ଯାଆନ୍ତି, କିଛି କୁହନ୍ତିନି, ପାଟି ଫିଟାନ୍ତି ନାହିଁ। କିନ୍ତୁ ଇଏ ଗୋଟେ ଏମିତି ନିଲମ୍ବନ ଯେଉଁଥିରେ ନିଲମ୍ବନ କରିସାରିକି ବିଜେଡ଼ି ଘାଟାରେ ପଡ଼ିଯାଇଛି ବା ଅକଳରେ ପଡ଼ିଯାଇଛି। କାହିଁ କାଳବା ସାଧାରଣ କର୍ମୀ ପାଖରୁ ଆରମ୍ଭ କରିକି ବରିଷ୍ଠ ନେତା ପର୍ଯ୍ୟନ୍ତ ସବୁ ବର୍ତ୍ତମାନ ଆଙ୍ଗୁଳି ଉଠାଉଛନ୍ତି ବା କ୍ୱେଶ୍ଚନ୍ କରୁଛନ୍ତି କାହାକୁ? ନବୀନ ବାବୁ, ଅରବିନ୍ଦ ମହାପାତ୍ରଙ୍କୁ କାହିଁ କାଳ। ଏମାନେ ମିଡ଼ିଆରେ ଆସିକି ଯେତେ ଘଟଣାଟିକୁ ଚାପିବାକୁ ଚେଷ୍ଟା କଲେ ବି ଆଉ ଚାପି ହବନି। ରହୁଛି ଆଜ୍ଞା। ଏ ଉପସ୍ଥାପନାଟି କେମିତି ଲାଗିଲା, ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ। ପୁଣି ଦେଖା ହବ ଆସନ୍ତା ଅଧ୍ୟାୟରେ ଆଉ ଏକ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି।